Dear student, welcome back our YouTube channel S S Kumar study. ମୁଁ ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ। ତେବେ ଆଜି ଆମେ +2 ସେକେଣ୍ଡ ଇୟର୍ ଇକୋନୋମିକ୍ସ ପୁସ୍ତକର କଲ୍ୟାଣକାରୀ ସଂଜ୍ଞା ବା ୱେଲଫେୟାର ଡେଫିନେସନକୁ ଡିସ୍କସନ୍ କରିବା। ଏହା ପୂର୍ବରୁ ଆମେ ଡିସ୍କସନ୍ କରିଥିଲେ ସମ୍ପଦ ସଂଜ୍ଞା, ଯେଉଁଥିରେ କି ଆମେ ଆଡାମ ସ୍ମିଥଙ୍କ ମେରିଟ୍, ଡିମେରିଟ୍ସ, କ'ଣ ତ୍ରୁଟି ରହିଛି, ସେସବୁକୁ ଡିସ୍କସନ୍ କରିଥିଲେ। ତ ଆଜି ଆମେ ଡିସ୍କସନ୍ କରିବା ଆଲଫ୍ରେଡ୍ ମାର୍ଶାଲଙ୍କ ଦ୍ୱାରା ପ୍ରଦତ୍ତ କଲ୍ୟାଣକାରୀ ସଂଜ୍ଞା ବା ୱେଲଫେୟାର ଡେଫିନେସନକୁ। ସୋ ଭିଡ଼ିଓଟିକୁ ସ୍କିପ୍ କରିବ ନାହିଁ ଏବଂ ସମ୍ପୂର୍ଣ୍ଣ ରୂପେ ଦେଖିବ, ଯାହାଫଳରେ କି ତୁମେମାନେ ସମସ୍ତେ କଲ୍ୟାଣକାରୀ ସଂଜ୍ଞାର ଡିଟେଲ୍ସକୁ ବୁଝିପାରିବ। ଠିକ୍ ଅଛି ପିଲାମାନେ। ତେବେ ଆଡାମ ସ୍ମିଥଙ୍କ ଦ୍ୱାରା ପ୍ରଦତ୍ତ ସମ୍ପଦ ସଂଜ୍ଞାର ପ୍ରତ୍ୟାଖ୍ୟାତ ହେବା ପରେ ଅନ୍ୟ ଜଣେ ଖ୍ୟାତିସମ୍ପନ୍ନ ଇଂରେଜ ଅର୍ଥନୀତିଜ୍ଞ ଆଲଫ୍ରେଡ୍ ମାର୍ଶାଲ ଅର୍ଥନୀତିର ଏକ ନୂତନ ସଂଜ୍ଞା ପ୍ରଦାନ କରିଥିଲେ। ଆମେ ଜାଣିଛେ ଯେ ପୂର୍ବରୁ କିଏ ସଂଜ୍ଞା ପ୍ରଦାନ କରିଥିଲେ? ଆଡାମ ସ୍ମିଥ। କେଉଁ ସଂଜ୍ଞା ପ୍ରଦାନ କରିଥିଲେ? ସମ୍ପଦ ସଂଜ୍ଞା। କିନ୍ତୁ କେତେକ କାରଣ ଯୋଗୁଁ ଏହି ସମ୍ପଦ ସଂଜ୍ଞା କ'ଣ ହେଲା? ପ୍ରତ୍ୟାଖ୍ୟାତ ହେଲା। ପ୍ରତ୍ୟାଖ୍ୟାତ ହେବା ପରେ ଅନ୍ୟ ଜଣେ ଖ୍ୟାତିସମ୍ପନ୍ନ ବ୍ୟକ୍ତି ବା ଇଂରେଜ ଅର୍ଥନୀତିଜ୍ଞ ଆଲଫ୍ରେଡ୍ ମାର୍ଶାଲ କ'ଣ କରିଥିଲେ? ଏକ ନୂତନ ସଂଜ୍ଞା ପ୍ରଦାନ କରିଥିଲେ। କାହାର? ଅର୍ଥନୀତିର। ତେବେ 1980 ମସିହାରେ ସେ ଏକ ପୁସ୍ତକ ରଚନା କରିଥିଲେ, ଯାହାର ନାମ ଥିଲା ଅର୍ଥଶାସ୍ତ୍ରର ତତ୍ତ୍ୱାବଳୀ। ଠିକ୍ ଅଛି ପିଲାମାନେ, ତାଙ୍କ ପୁସ୍ତକର ନାମ କ'ଣ ଥିଲା? ଅର୍ଥଶାସ୍ତ୍ରର ତତ୍ତ୍ୱାବଳୀ ବା ପ୍ରିନ୍ସିପଲ୍ସ ଅଫ୍ ଇକୋନୋମିକ୍ସ। ଏହି ପୁସ୍ତକରେ ସେ ଅର୍ଥଶାସ୍ତ୍ର ପାଇଁ ଏକ ସଂଜ୍ଞା ପ୍ରଦାନ କରିଥିଲେ ଏବଂ ଏହି ପୁସ୍ତକରେ ଯେଉଁ ସଂଜ୍ଞା ପ୍ରଦାନ କରିଥିଲେ, ସେହି ସଂଜ୍ଞାକୁ କୁହାଯାଏ କଲ୍ୟାଣକାରୀ ସଂଜ୍ଞା। ବୁଝିହେଲା ନା ପିଲାମାନେ? ଆଲଫ୍ରେଡ୍ ମାର୍ଶାଲଙ୍କ ଦ୍ୱାରା ପ୍ରଦତ୍ତ ଅର୍ଥଶାସ୍ତ୍ରର ତତ୍ତ୍ୱାବଳୀ ପୁସ୍ତକରେ ଯେଉଁ ସଂଜ୍ଞା ପ୍ରଦାନ କରାଯାଇଥିଲା, ସେହି ସଂଜ୍ଞାକୁ କ'ଣ କୁହାଯାଏ? କଲ୍ୟାଣକାରୀ ସଂଜ୍ଞା ବୋଲି କୁହାଯାଏ। ତେବେ ମାର୍ଶାଲଙ୍କ ମତରେ ଅର୍ଥଶାସ୍ତ୍ର ମାନବର ସାଧାରଣ ଜୀବନର କାର୍ଯ୍ୟାବଳୀକୁ ନେଇକି ମାନବ ସମାଜର ଅଧ୍ୟୟନ କରିଥାଏ। ମାର୍ଶାଲ କ'ଣ କହୁଛନ୍ତି? ଅର୍ଥଶାସ୍ତ୍ର କ'ଣ କରିଥାଏ? ମାନବର ସାଧାରଣ ଜୀବନର କାର୍ଯ୍ୟାବଳୀକୁ ନେଇକି ମାନବ ସମାଜର ଅଧ୍ୟୟନ କରିଥାଏ। ଏହା ମାନବର ବ୍ୟକ୍ତିଗତ ଓ ସାମାଜିକ କାର୍ଯ୍ୟାବଳୀର ସେହି ଅଂଶକୁ ଅନୁଧ୍ୟାନ କରେ, ଯାହା ମାନବ କଲ୍ୟାଣ ପାଇଁ ଆବଶ୍ୟକ ଭୌତିକ ବସ୍ତୁର ପ୍ରାପ୍ତି ଓ ବିନିଯୋଗ ସହିତ ଘନିଷ୍ଠ ଭାବେ ସଂଶ୍ଳିଷ୍ଟ। ଏହାକୁ ସେ କ'ଣ କହୁଛନ୍ତି? ଅର୍ଥଶାସ୍ତ୍ର ବୋଲି କହୁଛନ୍ତି। ତେବେ ମାର୍ଶାଲଙ୍କ ସଂଜ୍ଞାରୁ ଆମେ ନିମ୍ନଲିଖିତ ବିଷୟ ଗୁଡ଼ିକ ବା ବୈଶିଷ୍ଟ୍ୟ ଗୁଡ଼ିକ ଜାଣିପାରିବା। ଯଥା, ସେ କହିବା ଅନୁସାରେ ଆମେ ଜାଣିପାରିବା ଯେ ଅର୍ଥଶାସ୍ତ୍ର ହେଉଛି ମାନବିକ କାର୍ଯ୍ୟାବଳୀର ଅଧ୍ୟୟନ। ଏଠାରେ ସେ ଯେଉଁ ଡେଫିନେସନ୍ ଦେଇଛନ୍ତି, ଏଠାରେ ସେ କହିଛନ୍ତି ନା, ଏଠାରେ ସେ କହିଛନ୍ତି ଯେ ଅର୍ଥଶାସ୍ତ୍ର ମାନବ ସାଧାରଣ ଜୀବନକୁ ବା ଜୀବନର କାର୍ଯ୍ୟାବଳୀକୁ ନେଇକି ସମାଜର ଅଧ୍ୟୟନ କରିଥାଏ। ଏହା ମାନବର ବ୍ୟକ୍ତିଗତ ଓ ସାମାଜିକ କାର୍ଯ୍ୟାବଳୀର ସେହି ଅଂଶକୁ ଅନୁଧ୍ୟାନ କରେ, ଯାହା ମାନବ କଲ୍ୟାଣ ପାଇଁ ଆବଶ୍ୟକ ଭୌତିକ ବସ୍ତୁର ପ୍ରାପ୍ତି ଓ ବିନିଯୋଗ ସହିତ ଘନିଷ୍ଠ ଭାବେ ସଂଶ୍ଳିଷ୍ଟ। ତ ଏଠାରେ ଯେଉଁ ଡେଫିନେସନ୍ ପ୍ରଦାନ କଲେ, ସେହି ଡେଫିନେସନ୍ରୁ ଆମେ ଏହାର କେତେକ ବୈଶିଷ୍ଟ୍ୟ ଜାଣିଥାଉ, ଯେମିତିକି ଅର୍ଥଶାସ୍ତ୍ର ହେଉଛି ମାନବିକ କାର୍ଯ୍ୟାବଳୀର ଅଧ୍ୟୟନ। ଏପରି କହିବାର ତାତ୍ପର୍ଯ୍ୟ ହେଉଛି, ସମ୍ପଦ ସଂଜ୍ଞାକୁ ପ୍ରତ୍ୟାଖ୍ୟାନ କରି ମାର୍ଶାଲ ସମ୍ପଦ ସଂଜ୍ଞା ପରିବର୍ତ୍ତେ ଏକ ନୂତନ ସଂଜ୍ଞା ପ୍ରଦାନ କଲେ, ଯେଉଁଥିରେ କି ସେ ସମ୍ପଦ ପରିବର୍ତ୍ତେ ମାନବ ଉପରେ ଗୁରୁତ୍ୱ ପ୍ରଦାନ କରିଛନ୍ତି। ତାଙ୍କ ମତରେ ସମ୍ପଦ ହେଉଛି କଲ୍ୟାଣ ସାଧନାର ଏକ ମାଧ୍ୟମ ମାତ୍ର, ମଣିଷ ହେଉଛି ମୁଖ୍ୟ ସ୍ରୋତ। ଯଦି ମଣିଷ ରହିବ ନାହିଁ, ତାହେଲେ ସମ୍ପଦର ବ୍ୟବହାର ହେଇପାରିବ ନାହିଁ ଏବଂ ବିକାଶ ହେଇପାରିବ ନାହିଁ। ତେଣୁ ସେ କହିଲେ ଯେ ସମ୍ପଦ ପରିବର୍ତ୍ତେ ମଣିଷ କ'ଣ ଅଟେ? ଗୁରୁତ୍ୱପୂର୍ଣ୍ଣ ଅଟେ। ସମ୍ପଦ କ'ଣ ଅଟେ? କେବଳ ଏକ ମାଧ୍ୟମ ଅଟେ। କ'ଣ କରିବାରେ? କଲ୍ୟାଣ ସାଧନା କରିବାରେ। କିନ୍ତୁ ଏଠାରେ ମୁଖ୍ୟ ସ୍ରୋତ କିଏ ଅଟେ? ମଣିଷ ଅଟେ ବୋଲି ସେ କହୁଛନ୍ତି। ତାପରେ ଦ୍ୱିତୀୟ ବୈଶିଷ୍ଟ୍ୟ ରହୁଛି, ମନୁଷ୍ୟର କଲ୍ୟାଣ ଭୌତିକ ଆବଶ୍ୟକତା ଉପରେ ଆଧାରିତ। ମଣିଷ ନିଜର ଯେଉଁ କଲ୍ୟାଣ ସାଧନା କରିବ, ଯଦିଓ ମଣିଷ ମୁଖ୍ୟ ସ୍ରୋତ ଅଟେ, କିନ୍ତୁ ଏଥିପାଇଁ କ'ଣ ଦରକାର? ଭୌତିକ ଆବଶ୍ୟକତା ଦରକାର। ଯଦି ଭୌତିକ ଉପାଦାନ ରହିବ ନାହିଁ, ତାହେଲେ ମଣିଷ କ'ଣ କରିପାରିବ ନାହିଁ? ନିଜର କଲ୍ୟାଣ ସାଧନା କରିପାରିବ ନାହିଁ। ଯାହାକି ଏଠାରେ ଲେଖିଛନ୍ତି, ମାର୍ଶାଲଙ୍କ ବିଚାରରେ ଅର୍ଥନୀତି ମନୁଷ୍ୟର ସବୁ କାର୍ଯ୍ୟକଳାପ ଅଧ୍ୟୟନ କରିନଥାଏ। ଏହା କେବଳ ମଣିଷର ସେହି ସବୁ କାର୍ଯ୍ୟକୁ ଅଧ୍ୟୟନ କରିଥାଏ, ଯାହା ଭୌତିକ କଲ୍ୟାଣ ପ୍ରାପ୍ତି ସହ ସଂଶ୍ଳିଷ୍ଟ। ଅର୍ଥାତ୍ ମାନବର କଲ୍ୟାଣ ନିମନ୍ତେ ଆବଶ୍ୟକ ଭୌତିକ ବସ୍ତୁର ପ୍ରାପ୍ତି ଓ ବ୍ୟବହାର ସହ ସମ୍ପୃକ୍ତ ମାନବ କାର୍ଯ୍ୟାବଳୀର ଅଧ୍ୟୟନ ହେଉଛି ଅର୍ଥନୀତି। ତାପରେ ନେକ୍ସଟ ହେଉଛି, ମୁଦ୍ରା ହେଉଛି କଲ୍ୟାଣର ମାପକାଠି। ମାର୍ଶାଲ ମତ ଦିଅନ୍ତି ଯେ ମୁଦ୍ରାକୁ କଲ୍ୟାଣର ମାପକାଠି ରୂପେ ଗ୍ରହଣ କରାଯାଏ, କାରଣ ଦ୍ରବ୍ୟାଦିର କ୍ରୟ କରୁଥିବା ସମୟରେ ଆମେ ମୁଦ୍ରା ମାଧ୍ୟମରେ ପାଉଣା ପ୍ରଦାନ କରୁଥିବାରୁ ଦ୍ରବ୍ୟର ଉପଯୋଗିତା ବା ଉପଭୋଗ ରୁ ମିଳୁଥିବା କଲ୍ୟାଣକୁ ମୁଦ୍ରା ମାଧ୍ୟମରେ ପରିପ୍ରକାଶ କରିଥାଉ। ତେଣୁ ଏହା କଲ୍ୟାଣର ମାପକାଠି ଅଟେ। ଏହାକୁ ଏଗେନ୍ ଭଲ ଭାବେ ବୁଝ ପିଲାମାନେ। ମୁଦ୍ରା ହେଉଛି କଲ୍ୟାଣର ମାପକାଠି। ଅର୍ଥାତ୍ ମନେକର ତୁମେ କୌଣସି ଜିନିଷ କ୍ରୟ କରୁଛ, ତାହେଲେ ତୁମେ କ'ଣ ଦେଇଥାଅ? ମୁଦ୍ରା ଦେଇଥାଅ। ଏବଂ ସେହି ମୁଦ୍ରା ମାଧ୍ୟମରେ ତୁମେ କ'ଣ କରୁଛ? ତାର ପରିପ୍ରକାଶ କରିପାରୁଛ। କାହାର? ମୂଲ୍ୟର ପରିପ୍ରକାଶ କରିପାରୁଛ। କାହା ମାଧ୍ୟମରେ? ମୁଦ୍ରା ମାଧ୍ୟମରେ। ତେଣୁ ଯଦି ମୁଦ୍ରା ରହିବ ନାହିଁ, ତାହେଲେ ଆମେ କ'ଣ କରିପାରିବେ ନାହିଁ? ତାର ମୂଲ୍ୟ ପରିପ୍ରକାଶ କରିପାରିବା ନାହିଁ। ତେଣୁ କୁହାଯାଇପାରିବ ଯେ ମୁଦ୍ରା ହେଉଛି କଲ୍ୟାଣର ମାପକାଠି। ଅର୍ଥନୀତି ଏକ ସାମାଜିକ ବିଜ୍ଞାନ ଅଟେ। ଆମେ ସମସ୍ତେ ଜାଣିଛେ ଯେ ଅର୍ଥନୀତି କ'ଣ ଅଟେ? ଗୋଟେ ସାମାଜିକ ବିଜ୍ଞାନ ଅଟେ। ଯେମିତି ତୁମର ରାଜନୀତି ବିଜ୍ଞାନ ହେଲା, ଇତିହାସ ହେଲା, ଏହିସବୁ ଯେମିତି ଗୋଟେ ଗୋଟେ ସାମାଜିକ ବିଜ୍ଞାନର ଅଂଶ ଅଟନ୍ତି ବା ଗୋଟେ ଗୋଟେ ଶାଖା ଅଟନ୍ତି, ଠିକ୍ ସେହିପରି ଭାବରେ ଅର୍ଥନୀତି ମଧ୍ୟ ସାମାଜିକ ବିଜ୍ଞାନର ଏକ ଶାଖା ଅଟେ। ରାଜନୀତି ବିଜ୍ଞାନ ମଣିଷର ରାଜନୈତିକ କାର୍ଯ୍ୟକଳାପକୁ ଅଧ୍ୟୟନ କରୁଥିବା ବେଳେ ଇତିହାସ ମଣିଷର ଅତୀତ ଘଟଣାବଳୀକୁ ଅଧ୍ୟୟନ କରିଥାଏ। ଠିକ୍ ସେହିପରି ଭାବରେ ଅର୍ଥନୀତି ମଣିଷର ଅର୍ଥନୈତିକ କାର୍ଯ୍ୟକଳାପକୁ ଅଧ୍ୟୟନ କରିଥାଏ। ଯେହେତୁ ମଣିଷ କ'ଣ ଅଟେ? ଏକ ସାମାଜିକ ପ୍ରାଣୀ ଅଟେ ଓ ଏହାର ଅର୍ଥନୈତିକ କାର୍ଯ୍ୟକଳାପକୁ ଅର୍ଥନୀତି ଅଧ୍ୟୟନ କରୁଛି, ତେଣୁ ଆମେ କହିପାରିବା ଯେ ଅର୍ଥନୀତି କ'ଣ ଅଟେ? ଏକ ସାମାଜିକ ବିଜ୍ଞାନ ଅଟେ। କ୍ଲିଅର ସମସ୍ତେ? ତେବେ ଉପରୋକ୍ତ ଆଲୋଚନାରୁ ଏହା ସ୍ପଷ୍ଟ ହୋଇଛି ଯେ ସ୍ମିଥଙ୍କ ସଂଜ୍ଞା ଠାରୁ ମାର୍ଶାଲଙ୍କ ସଂଜ୍ଞା ଅଧିକ ଉପଯୋଗୀ ଅଟେ। ତଥାପି ଏହା କେତେକ କାରଣ ଯୋଗୁଁ କ'ଣ ହେଇଛି? ସମାଲୋଚନାର ଶିକାର ହେଇଛି। ସେହି ସବୁ କାରଣ କ'ଣ ରହିଛି ଦେଖ। ଯେମିତିକି କଲ୍ୟାଣ ଭିତ୍ତିକ ସଂଜ୍ଞା ବିଜ୍ଞାନ ସମ୍ମତ ନୁହେଁ। ମାର୍ଶାଲ ଯେଉଁ ସଂଜ୍ଞା ପ୍ରଦାନ କରିଛନ୍ତି, କଲ୍ୟାଣକାରୀ ସଂଜ୍ଞା ବା ୱେଲଫେୟାର ଡେଫିନେସନ୍, ସେହି କଲ୍ୟାଣକାରୀ ସଂଜ୍ଞା କ'ଣ ଅଟେ? ବିଜ୍ଞାନ ସମ୍ମତ ନୁହେଁ। ଅର୍ଥାତ୍ ଏହା କ'ଣ ଅଟେ ନା ଏକ ବ୍ୟକ୍ତି ପରକ ସଂଜ୍ଞା ଅଟେ, ଯାହାକି ସ୍ଥାନ, କାଳ, ପାତ୍ର ବିଶେଷରେ ପରିବର୍ତ୍ତିତ ହୋଇଥାଏ। ତେଣୁ ଏହାର ପରିମାଣ ସମ୍ଭବ ହୋଇନଥାଏ। ଯାହାକି ସମାଲୋଚକମାନେ ସମାଲୋଚନା କରି କହୁଛନ୍ତି ଯେ କଲ୍ୟାଣ ଭିତ୍ତିକ ସଂଜ୍ଞା ବିଜ୍ଞାନ ସମ୍ମତ ନୁହେଁ, ଏହା ସାଇଣ୍ଟିଫିକ୍ ପ୍ରୁଫ୍ ହୋଇନାହିଁ। ତେଣୁ ଏହା କ'ଣ ନୁହେଁ? ଗ୍ରହଣଯୋଗ୍ୟ ନୁହେଁ। ତାପରେ ଏହା ଅର୍ଥଶାସ୍ତ୍ରର ପରିସରକୁ ସଂକୁଚିତ କରେ। ଯେଉଁ କଲ୍ୟାଣକାରୀ ସଂଜ୍ଞା ପ୍ରଦାନ କଲେ ମାର୍ଶାଲ, ସେହି କଲ୍ୟାଣକାରୀ ସଂଜ୍ଞା କେବଳ ଅର୍ଥନୀତିକୁ ଅଧ୍ୟୟନ କରେ, ମଣିଷର ଅର୍ଥନୈତିକ କାର୍ଯ୍ୟକଳାପକୁ ଅଧ୍ୟୟନ କରେ ବୋଲି କିଏ କହିଲେ? ମାର୍ଶାଲ କହିଲେ। କିନ୍ତୁ ବାସ୍ତବରେ ତାହା ନୁହେଁ। ଅର୍ଥନୀତି କେବଳ ଯେ ଅର୍ଥନୈତିକ କାର୍ଯ୍ୟକଳାପକୁ ଅଧ୍ୟୟନ କରେ ତାହା ନୁହେଁ, ବରଂ ଏହା ଅନ୍ୟାନ୍ୟ କାର୍ଯ୍ୟକୁ ମଧ୍ୟ କ'ଣ କରିଥାଏ? ଅଧ୍ୟୟନ କରିଥାଏ। ତା ସହିତ ମଣିଷର ବିଭିନ୍ନ କାର୍ଯ୍ୟକଳାପ ଦ୍ୱାରା ମଣିଷର ଜୀବିକାର୍ଜନରେ ସହାୟକ ହୁଏ। ମାତ୍ର ମାର୍ଶାଲ କ'ଣ କହିଲେ? ଏହାକୁ ଗ୍ରହଣ କରୁନଥିଲେ, ଯାହାକି ଯୁକ୍ତିସଙ୍ଗତ ନୁହେଁ। ତ ଏହା ତାର ଅନ୍ୟତମ ସମାଲୋଚନା ଅଟେ ଯେ ଏହା ଅର୍ଥଶାସ୍ତ୍ରର ପରିସରକୁ ସଂକୁଚିତ କରେ। ତାପରେ ନେକ୍ସଟ, ଅର୍ଥଶାସ୍ତ୍ର କେବଳ ସମାଜରେ ବାସ କରୁଥିବା ମନୁଷ୍ୟର କାର୍ଯ୍ୟାବଳୀକୁ ଅଧ୍ୟୟନ କରେ। ଏଇଟା ମଧ୍ୟ ଭୁଲ ଅଟେ ପିଲାମାନେ, ଯେ ଯେଉଁ ଅର୍ଥନୀତି ରହିଛି, ସେ କେବଳ ମଣିଷର ଆର୍ଥିକ କାର୍ଯ୍ୟକୁ ଅଧ୍ୟୟନ କରେ ତାହା ନୁହେଁ, ବରଂ ଏହା ଅନ୍ୟାନ୍ୟ ସମସ୍ତ ଦିଗକୁ କ'ଣ କରିଥାଏ? ଅଧ୍ୟୟନ କରିଥାଏ। ତ ମାର୍ଶାଲଙ୍କ ଏଇସବୁ ଯେଉଁ ସଂଜ୍ଞା ରହିଲା ବା ଏଇସବୁ ଯେଉଁ ମତ ରହିଲା, ସେଥିପାଇଁ କ'ଣ ହେଲା ନା ତୁମର ଅର୍ଥନୀତି ବା ଅର୍ଥଶାସ୍ତ୍ର ସମାଲୋଚନାର ଶିକାର ହେଲା। କେଉଁ ଅର୍ଥଶାସ୍ତ୍ରରେ ପିଲାମାନେ? କଲ୍ୟାଣକାରୀ ସଂଜ୍ଞା ହେଲା, ଅର୍ଥଶାସ୍ତ୍ର ତ କହିବାନି, କଲ୍ୟାଣକାରୀ ସଂଜ୍ଞା ସମାଲୋଚନାର ଶିକାର ହେଇଥିଲା। ଠିକ୍ ଅଛି, ମୁଁ ଆଶା କରୁଛି ତୁମେମାନେ ସମସ୍ତେ କଲ୍ୟାଣକାରୀ ସଂଜ୍ଞାର ଅର୍ଥ ଏବଂ କଲ୍ୟାଣକାରୀ ସଂଜ୍ଞାର ତ୍ରୁଟି, ତାର ଡେଫିନେସନକୁ ବୁଝିପାରିଥିବ। ଦେନ୍ ଆଗାମୀ କ୍ଲାସରେ ଆମେ ଡିସ୍କସନ୍ କରିବା ରିଓଲେନଙ୍କ ଦ୍ୱାରା ପ୍ରଦତ୍ତ କେଉଁ ସଂଜ୍ଞାରେ? ରିଓଲେନଙ୍କ ଦ୍ୱାରା ପ୍ରଦତ୍ତ ତୁମର ଦୁଷ୍ପ୍ରାପ୍ୟତା ସଂଜ୍ଞା। ଠିକ୍ ଅଛି, ସୋ ସେହି କ୍ଲାସଟିକୁ ପାଇବା ପାଇଁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ। ଯଦି କ୍ଲାସଟି ଭଲ ଲାଗେ, ଦେନ୍ ଲାଇକ୍ କରିଦିଅ। ସାଙ୍ଗସାଥି ଅଛନ୍ତି, ଦେନ୍ ସେମାନଙ୍କୁ ମଧ୍ୟ ସେୟାର କରିଦିଅ। ସୋ ଆଜିର କ୍ଲାସଟିକୁ ଏତିକିରେ ଶେଷ କରିବା ପିଲାମାନେ। Thank you.